ଜଗତସିଂହପୁର ପୋଲିସ ପକ୍ଷରୁ ଯୋଗାଧାରୀ ବସ୍ଷ୍ଟାଣ୍ଡ ନିକଟରେ ଚଢ଼ାଉ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ରାଉନ୍ ସୁଗାର ଜବତ ସହ ଅଭିଯୁକ୍ତ ଗିରଫ। ସୂଚନା ମୁତାବକ ଜଗତସିଂହପୁର ସଦର ଥାନା ପୋଲିସର ଗୋଟିଏ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଯୋଗଧାରୀ ବସ୍ଷ୍ଟାଣ୍ଡ ନିକଟରେ ବ୍ରାଉନ୍ ସୁଗାର କାରବାର ଚାଲିଥିବା ସମୟରେ ପୋଲିସ ଚଢ଼ାଉ କରି 11 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଓ 1 ମୋବାଇଲ୍ ଫୋନ୍ ଜବତ କରିବା ସହିତ ଏହି କାରବାରରେ ସମ୍ପୃକ୍ତ ଜଗତସିଂହପୁର ଥାନା ଅଞ୍ଚଳ ଅଭିଦାନନ୍ଦପୁର ଗ୍ରାମର ପ୍ରକାଶ କୁମାର ସେଠୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ଜଗତସିଂହପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।